ସମସ୍ତଙ୍କର ଉତ୍ସାହ ବୋଧେ ବହୁତ ବହୁତ ବଢ଼ିଯାଇଛି, କାହିଁକିନା ବହୁତ ଖାଇବା ମୁଁ ଦେଖୁଛି ସୁନ୍ଦର ସୁନ୍ଦର ବନା ହେଇଛି, ମତେ ବି ଇଚ୍ଛା ଲାଗିଲାଣି ଖାଇବା ପାଇଁ। ମ୍ୟାଡାମ ଆପଣଙ୍କୁ ଅନୁରୋଧ କରିବି ଜଲ୍ଦି ତମକୁ ଚାନ୍ସ ଦେବି, ଓକେ ଯୋଉଠି ମୁଁ ନ ଖାଇପାରିବି ମୁଁ ତମକୁ ସେଇଠି ଚାନ୍ସ ଦେବି। ଦ୍ୟାଟ୍ସ ଆଇ ଆମ୍ ହିୟର। ମ୍ୟାଡାମ ଆରମ୍ଭ କରିବା ପ୍ରଥମେ। ଦେଖା ତ ଯାଉନି ଆପଣ ତାକୁ ଟମାଟୋ ତାକୁ ପୁରା ଏକଦମ ଭରି ଦେଇଛନ୍ତି। ରାଇସ୍ଟା ତମର ବହୁତ ହି କମନ ଫ୍ଲେଭର୍ସ, ବହୁତ ସୁନ୍ଦର ହେଇଛି, ବହୁତ ସିମ୍ପଲ ଅଛି, ମାନେ ଗୋଟେ ଜିନିଷ ଆମ ଓଡ଼ିଶାର ମତେ ବହୁତ ଭଲ ଲାଗେ, ଏତେ ପାଶ୍ଚାତ୍ୟ ସଭ୍ୟତା ଭିତରେ ମାନେ କେକ୍ କୁକି ବହୁତ ସାରା ଜିନିଷ ଖାଆନ୍ତି, ବଟ୍ ଏଇଟା ଗୋଟେ କେକ୍ ଠୁ ତ ଛୋଟ କିଛି ଦେଖାହେଇଯାଉନି, ଏଇଟା ଆମ ଓଡ଼ିଶାର ଏଇ କେକ୍ କହିବାକୁ ଗଲେ ପୋଡ଼ ପିଠା। ସୋ ମତେ ବହୁତ ହି ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ କି ମୁଁ କୁହେ କି ରାଧା ଦାନା କେକ୍ ପୋଡ଼ ପିଠାଟେ ବର୍ଥଡେରେ କାଟିଦିଅ ବୋଲି। ସୋ ମୋ ଘରେ ତ ମୁଁ କାଟିଛି ବହୁତ ଥର। ବହୁତ ହି ସୁନ୍ଦର, ମାନେ ଅଥେଣ୍ଟିକ ପାଉଭାଜିର ଫ୍ଲେଭର ଅଛି, ଉପରେ ଆପଣ ଭଲ ବଟର ବି ଦେଇଛନ୍ତି। କରଞ୍ଜି ପିଠା ବନେଇଥିଲେ, ଆମେ ସମସ୍ତେ ତାକୁ ଏନ୍ଜୟ କରିଛେ, ଖାଇଛେ, ବେଷ୍ଟ ଅଫ୍ ବେଷ୍ଟ ତାଙ୍କୁ ସମ୍ମାନିତ କରିବା ପାଇଁ ବର୍ତ୍ତମାନ ଆମ ସହିତ ଶେଫ୍ ଶ୍ରୁତିଶ୍ରୀ ସିଂ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ ପ୍ଲିଜ୍। ଆଣ୍ଡ ମୋତେ ଆଜି ସମସ୍ତଙ୍କ ଖାଦ୍ୟ ଟେଷ୍ଟ କରିକି ବହୁତ ଭଲ ଲାଗିଲା, ମନ ଉଣା କରିବେନି, କାରଣ ଆମେ ଓଡ଼ିଶାର ସୁପର ଶେଫ୍ ନେଇକି ଆସୁଛୁ, ଏଇଟା ତ ଆମର ନାରୀ ଶକ୍ତି ଥିଲା। ତ ଆପଣମାନେ ଆଉ ଥରେ ଭାଗ ନେଇପାରିବେ ସୁପର ଶେଫ୍ରେ, ଆହୁରି ବେଟର ୱେରେ ଆପଣଙ୍କର ଯେଉଁ ଜିନିଷଟା ଭୁଲ ହେଇଛି ଛୋଟ ମୋଟ ତାକୁ ଆପଣ ଠିକ୍ କରିକି ପାର୍ଟିସିପେଟ୍ କରିପାରିବେ।